90 दशक 1990 भारत ପାଇଁ ଏକ ସ୍ମରଣୀୟ ଏବଂ ପରିବର୍ତ୍ତନଶୀଳ ସମୟ ଥିଲା। ଏହି ସମୟରେ ଆମର ଜୀବନଶୈଳୀ, ମନୋରଞ୍ଜନ ଏବଂ ଅର୍ଥନୀତିରେ ଅନେକ ବଡ଼ ପରିବର୍ତ୍ତନ ଆସିଥିଲା। ଚାଲନ୍ତୁ ସେହି ସମୟର କିଛି ଖାସ ସ୍ମୃତି ଉପରେ ନଜର ପକାଇବା। 1. ମନୋରଞ୍ଜନର ସୁବର୍ଣ୍ଣ ଯୁଗ। ସେତେବେଳେ ମନୋରଞ୍ଜନ କହିଲେ କେବଳ ଦୂରଦର୍ଶନକୁ ବୁଝାଉଥିଲା। ଲୋକପ୍ରିୟ ଶୋ, ଚିତ୍ରହାର, ଶକ୍ତିମାନ, ମହାଭାରତ, ରାମାୟଣ ଏବଂ ଚନ୍ଦ୍ରକାନ୍ତା ଭଳି ସିରିଏଲ ପାଇଁ ରାସ୍ତାଘାଟ ସୁନସାନ ହୋଇଯାଉଥିଲା। ରେଡିଓ, BBC ନ୍ୟୁଜ୍ ଏବଂ ବିବିଧ ଭାରତୀରେ ଗୀତ ଶୁଣିବାର ଏକ ଅଲଗା ମଜା ଥିଲା। 2. ଖେଳ ଏବଂ ପିଲାଦିନ। ଆଜିର ମୋବାଇଲ ଗେମ୍ ବଦଳରେ ପିଲାମାନେ ବାହାରେ ଖେଳିବାକୁ ପସନ୍ଦ କରୁଥିଲେ। ଲୁଚକାଳି, ଗୁଲିଦଣ୍ଡା ଏବଂ କ୍ରିକେଟ। ସଚିନ ତେନ୍ଦୁଲକରଙ୍କ ବ୍ୟାଟିଂ ଦେଖିବା ପାଇଁ ପୁରା ଗାଁ ଗୋଟିଏ ଟିଭି ପାଖରେ ଜମା ହେଉଥିଲେ। କମିକ୍ସ, ଚାଚା ଚୌଧୁରୀ, ସାବୁ ଏବଂ ନାଗରାଜଙ୍କ କମିକ୍ସ ପଢ଼ିବା ପାଇଁ ପିଲାଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଥିଲା। 3. ବୈଷୟିକ ପରିବର୍ତ୍ତନ, ଟେକ୍ନୋଲୋଜି। 90 ଦଶକରେ ଟେକ୍ନୋଲୋଜି ଭାରତରେ ପାଦ ଥାପୁଥିଲା। VCR କ୍ୟାସେଟ୍ ଆଣି ସିନେମା ଦେଖିବା ଏକ ବଡ଼ କଥା ଥିଲା। ଲ୍ୟାଣ୍ଡଲାଇନ୍ ଫୋନ୍, ପଡ଼ୋଶୀଙ୍କ ଘରକୁ ଫୋନ୍ ଆସିଲେ ଡାକିବାକୁ ଯିବା ଏବଂ STD ବୁଥ୍ ବାହାରେ ଲାଇନ୍ ଲଗାଇବା ସେହି ସମୟର ବଡ଼ ସ୍ମୃତି। ପେଜର ଏବଂ କମ୍ପ୍ୟୁଟର। ଦଶକର ଶେଷ ଆଡ଼କୁ କମ୍ପ୍ୟୁଟର ଏବଂ ଇଣ୍ଟରନେଟର ପ୍ରବେଶ ଆରମ୍ଭ ହୋଇଥିଲା। 4. ଗାଡ଼ି ଏବଂ ଯାତାୟାତ। ସେତେବେଳେ ରାସ୍ତାରେ ଆଜି ଭଳି ଏତେ ଗାଡ଼ି ନଥିଲା। ଆମ୍ବାସଡ଼ର ଏବଂ ପ୍ରିମିୟର ପଦ୍ମିନୀ ଏହା ସମ୍ଭ୍ରାନ୍ତ ଶ୍ରେଣୀର ପ୍ରତୀକ ଥିଲା। ଚେତକ ସ୍କୁଟର ଏବଂ ଲୁଣା ପ୍ରତିଟି ମଧ୍ୟବିତ୍ତ ପରିବାରର ସାଥୀ ଥିଲା। 5. ଆର୍ଥିକ ସଂସ୍କାର। 1991 ମସିହାରେ ଭାରତୀୟ ଅର୍ଥନୀତି ଖୋଲିବା ପରେ ଉଦାରୀକରଣ, ଲିବରାଲାଇଜେସନ୍ ଆରମ୍ଭ ହେଲା। ଏହାପରେ ଭାରତକୁ ବିଦେଶୀ କମ୍ପାନୀ ଏବଂ ନୂଆର ଆଗମନ ହୋଇଥିଲା। ମଜା କଥା, ସେତେବେଳେ 1 ଟଙ୍କାରେ ବି ଅନେକ ଚକୋଲେଟ୍ କିମ୍ବା ଜଳଖିଆ ମିଳିଯାଉଥିଲା, ଯାହା ଆଜି କଳ୍ପନା ବାହାରେ। ଆପଣଙ୍କର 90 ଦଶକର ସବୁଠାରୁ ପ୍ରିୟ ସ୍ମୃତି କେଉଁଟି? କୌଣସି ନିର୍ଦ୍ଦିଷ୍ଟ ଖେଳ, ଟିଭି ଶୋ କିମ୍ବା ଖାଦ୍ୟ ବିଷୟରେ ଜାଣିବାକୁ ଚାହାନ୍ତି କି?